ସମସ୍ତ ୟୁଟ୍ୟୁବ୍ ଭାଇ ଭଉଣୀମାନଙ୍କୁ ଏବଂ ସାଙ୍ଗସାଥିମାନଙ୍କୁ ମୁଁ ପୌଲବୀ ଖଟୁଆ ବିପି ଲାଇଫ୍ ଷ୍ଟାଇଲ୍ ଚ୍ୟାନେଲ୍ରୁ ଆପଣଙ୍କୁ ପ୍ରଣାମ ଜଣାଉଛି। ପ୍ରବଳ ଶୀତ ପଡ଼ିବା ଦୋଷରୁ ମୋ ସ୍ୱାମୀ ମହାଶୟ ବହୁତ ବାହାନା କାଢ଼ୁଛନ୍ତି ଗାଧେଇବି ବୋଲି, ଆଉ ମୁଁ ଆଜି ମୋ ଷ୍ଟାଇଲ୍ରେ ତାଙ୍କୁ କେମିତି ଗାଧଉଛି ଚାଲନ୍ତୁ ଦେଖିବା। ଗାଧେଇବିନି ଯିବେ କୁଆଡ଼େ ଗରମ ପାଣି କରିକି ଆଣିବୁ ହେଲା, ଯିବେନି କୁଆଡ଼େ, ଗରମ ପାଣି କରିକି ଆଣିବୁ, ଗରମ ପାଣି ନକଲେ ମୁଁ ଗାଧେଇବିନି। ପାଣି ଗରମ ଅଛି ତ, ଫୁଲ ଗରମ ଅଛି, ପାଟି କରନ୍ତୁନି, ପାଣି କେମିତି ଗରମ ଅଛି, ଆଜି ତ ବଢିଆ ସେ ଗାଧୋଇଦେବି। ପାଣି ଦେଖିକି ସେ ଫେରାର, ଗରମ ପାଣି କହିଲି ମିଛରେ, ଯେମିତି ଥଣ୍ଡା ପାଣି ହାତ ମାରିଦେଇଛନ୍ତି ଫେରାର। ତାକୁ ପାଣି ଗୋଟେ ଆଇଡିଆ କରିବା, ଚାଲ ଦେଖିବା କୁଆଡ଼େ ଗଲେ ଆଶା ଦେଖିବ କେମିତି କେଉଁଠି ଲୁଚିଥିବେ। ମୁଁ ଜାଣିଛି ସେ କେଉଁଠି ଲୁଚିଛନ୍ତି। ଭୋପାଳ ଶୀତ, କହିଥିଲି ଗରମ ପାଣି କରିକି ଆଣିଦେବି, ଗରମ ପାଣି ଆଣିବାର ନାହିଁ, ଥଣ୍ଡା ପାଣି ନେଇକି ମୁଁ ହାତ ବୁଡ଼ିଦେଲି, ଦେଖିଲି କେତେ ପାଣି, ଶୀତ ଶୀତରେ ମୁଁ ହାତ ମୋତେ ହାତ କୁଲ ମାରୁଛି, କାଲି ଶୀତ ପଡ଼ୁଛୁ, ହଉ ହଉ ଆଜି ତାକୁ ଧରା ଦେବିନି, ଖେଳେଇବି ଗଲି କେଉଁଠି ଲୁଚିଛନ୍ତି। ହଁ ମୁଁ ଆପଣଙ୍କ ସିକ୍ରେଟ ଜାଗାଟା ଜାଣିଛି, ସବୁବେଳେ କେଉଁଠି ଲୁଚନ୍ତି, କେଉଁଠି କୁଆଡ଼େ ଗଲେ ପୁଣି। ପୁଣି କୁଆଡ଼େ ଯାଇକି ଲୁଚି ପଡ଼ିଲେଣି, କ'ଣ କରିବି, ଦେଖ ମୁଁ କ'ଣ କରୁଛି। ମୋ ଗୋଡ଼ ମରିଗଲି, ଧରିଦେବା ପୁଣି ଗାଧେଇଦେବ ଆଉ, ଗରମ ପାଣି ଏମିତି ଗାଧେଇଥିଲେ କି ଦାଦା, ଗରମ ପାଣି ନେଇକି ଗାଧେଇଥିଲେ କି ଦାଦା। ଗରମ ପାଣି ତ କଲୁ ତୁ, ଗରମ ପାଣି କରିବୁ, ଗରମ ପାଣି କାଲ ଲାଗିବ, ଜବର କାଲ ଲାଗିବ। ପୁଣି ମୋତେ ଗାଧୁଆ ପାଣିରେ ଗାଧେଇ ଦଉଛି, ଏଇ ପାଣି ଦେହରେ ପଡ଼ି ସିରି ସିରି ହେଇଯାଉଛି, ଏଇ ପାଣି ପଡ଼ିଲା ଭିତରେ ଦିଅ ଶୀତ ହେଇଯାଉଛି, ଓ କି ଦୁଃଖ, ଓ କି ଶୀତ ମୋର ଗାଧେଇ ମଗାଇଥିଲା ରୋଷେଇ ନା ବନ୍ଦ ହେଇଥାନ୍ତା।
ଖାଇଥାନ୍ତି କ'ଣ କୁନ୍ଥେଇ ମୁଥେଇ କଥା ବି ଗାଧେଇ କହିଲି ଆଉ କାଲି ତ ସିଝା ପାଣି ନଖଲୁ ନବୀନ ପଟ୍ଟନାୟକ ଭୁବନେଶ୍ୱର ଟୁର୍ କରିକି ତାକୁ ଦରେଇ ଦେବି ରାସନ କାର୍ଡ଼ କାଟିବି ଖୁସି ତ ଓଡ଼ିଶା ଆଡ଼ୁ ପ୍ରିୟ ପ୍ରଭାକରଙ୍କୁ ଗାଧେଇ ଥିବାରୁ ଆପଣଙ୍କୁ ରାସନ କାର୍ଡ଼ କାଟୁଛି ଏଇଆ କହିକି ଫୋନ୍